ଗୋଟେ ନୂତନ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନୂତନ ଅଧ୍ୟାୟରେ ଦେଖିବା ଗ୍ରୀକ୍ ବୀର ଆଲେକ୍ଜାଣ୍ଡାରଙ୍କର ତିନୋଟି ଗୂଢ଼ ରହସ୍ୟର କଥା। ପୃଥିବୀ ଇତିହାସରେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ହେଉଛନ୍ତି ଜଣେ ଦୁର୍ଦ୍ଦଶ ଯୋଦ୍ଧା ଭାବରେ ପ୍ରସିଦ୍ଧି ଅର୍ଜନ କରିଥିଲେ। ସେ ଯେମିତି ବୁଦ୍ଧିମାନ ଥିଲେ ସେମିତି ସାହସୀ ମଧ୍ୟ ଥିଲେ। ଯୌବନ ସମୟରେ ଏକ ଅହଙ୍କାର ତାଙ୍କ ମନକୁ ଛାଇ ଯାଇଥିଲା, ଯାହାଫଳରେ ସେ ସମଗ୍ର ବିଶ୍ୱକୁ ଜୟ କରିବା ପାଇଁ ବାହାରି ପଡ଼ିଥିଲେ। ଅଥଚ ଦୁର୍ଭାଗ୍ୟର କଥା ଯେ ଆଲେକ୍ଜାଣ୍ଡାର ନିଜ ଦେଶ ପର୍ଯ୍ୟନ୍ତ ଫେରିପାରିଲେ ନାହିଁ, ଫେରିବା ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 32-33 ବର୍ଷ ବୟସ ହୋଇଥିଲା। ମରିବା ଆଗରୁ ସେ କିଛିଦିନ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସେହି ଅସୁସ୍ଥତା ସମୟରେ ସେ ତାଙ୍କର ସହଯୋଗୀମାନଙ୍କୁ ପାଖକୁ ଡାକି ଯେଉଁ ପରାମର୍ଶ ଦେଇଥିଲେ, ଯେଉଁ ଗୂଢ଼ ରହସ୍ୟ କଥା କହିଥିଲେ, ତାହା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ଥିଲା। ସେ ଯେଉଁ ତିନୋଟି ଗୂଢ଼ ରହସ୍ୟ କଥା କହିଥିଲେ, ପ୍ରଥମ କଥାଟି ଥିଲା ଯେ ମୋ ଶବାଧାରକୁ ସମାଧିକୁ ନେବାବେଳେ ମୋ ହାତ ଯୋଡ଼ିକୁ ଶବାଧାରର ଦୁଇପଟକୁ ଓହଳାଇ ଦେଇଥିବ। ତାଙ୍କର ଦ୍ୱିତୀୟ କଥାଟି ଥିଲା ଯେ ମୋର ଏହି ଶବାଧାରକୁ ଅଙ୍ଗରକ୍ଷୀମାନେ ନୁହେଁ, ବରଂ ମୋ ଶିବିରର ଦକ୍ଷ ଚିକିତ୍ସକ ଗଣ ବୋହି ନେବେ। ଏବଂ ତୃତୀୟ କଥାଟି ହେଉଛି ଯେ ଶବାଧାର ଯିବା ରାସ୍ତାରେ ମୋ ଶିବିରରେ ଯେତେ ସୁନା ହୀରା ନୀଳା ଅଛି ସେସବୁକୁ ବିଛାଡ଼ି ବିଛାଡ଼ି ନେବ। ଏହି ତିନୋଟି କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦୁର୍ବଳ ହୋଇପଡ଼ିଥିବା ଆଲେକ୍ଜାଣ୍ଡାରଙ୍କର ଏହି ତିନି ପଦ କଥାର ତାତ୍ପର୍ଯ୍ୟ ବୁଝିବା ଲାଗି ତାଙ୍କର ଘନିଷ୍ଠ ସହଯୋଗୀମାନେ ଆଗ୍ରହ ପ୍ରକାଶ କରିଥିଲେ। ତାପରେ ଏହି ତିନୋଟି କଥାର ଗୂଢ଼ ରହସ୍ୟକୁ ଅତି ସୁନ୍ଦର ଭାବରେ ବୁଝାଇଥିଲେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର। ଆଲେକ୍ଜାଣ୍ଡାର କହିଥିଲେ ଯେ ପୃଥିବୀର ଅନେକ ଲୋକ ଭାବନ୍ତି ସେମାନେ ଯାହା ଏଠି ଅର୍ଜନ କରିଛନ୍ତି ସେଗୁଡ଼ିକୁ ସାଙ୍ଗରେ ନେଇ ବୋଧହୁଏ ସ୍ୱର୍ଗକୁ ଯିବେ। ଲୋକେ ମୋର ଦୁଇ ଖାଲି ହାତ ଦେଖି ବୁଝିବେ ଗଲାବେଳେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ବା ସିକନ୍ଦର କିଛି ନେଇପାରିଲା ନାହିଁ। ତାଙ୍କର ଦ୍ୱିତୀୟ ତାତ୍ପର୍ଯ୍ୟପୂର୍ଣ୍ଣ କଥାର ଉତ୍ତର ଦେବାକୁ ଯାଇ ସେ କହିଥିଲେ, ସେମିତି କିଛି ଲୋକ ଭାବନ୍ତି ଯେ ବଡ଼ ଚିକିତ୍ସକ ପାଖକୁ ଯାଇଥିଲେ ହୁଏତ ରୋଗୀ ବଞ୍ଚିଯାଇଥାନ୍ତା। ମୋ ନିକଟରେ ଗ୍ରୀସ୍ର ସବୁଠାରୁ ବଡ଼ ବଡ଼ ଚିକିତ୍ସକ ଅଛନ୍ତି, ସେମାନେ ମୋତେ କେହି ବଞ୍ଚାଇ ପାରିଲେ ନାହିଁ। ଠିକ୍ ସେମିତି ଲୋକମାନେ ଭାବନ୍ତି ଆମ ପାଖରେ ଅଧିକ ଧନ ସମ୍ପତ୍ତି ଥିଲେ ଆମେ ମରଣକୁ ଜୟ କରିପାରିଥାନ୍ତୁ, ଜୀବନଟା କିଣିପାରିଥାନ୍ତୁ। ମାତ୍ର ସେମାନେ ଦେଖନ୍ତୁ ସିକନ୍ଦରର ହୀରା ନୀଳା ମୋତି ମାଣିକ୍ୟ ସବୁ ଆଜି କେମିତି ଗୋଡ଼ିମାଟି ପରି ମୂଲ୍ୟହୀନ ହୋଇପଡ଼ିଛି। ସେସବୁ ତାଙ୍କର କୌଣସି କାମରେ ଆସିଲେ ନାହିଁ। ଆଲେକ୍ଜାଣ୍ଡାରଙ୍କର ଏହି କଥାଗୁଡ଼ିକୁ ଓଡ଼ିଶାର କବି ରାଧାନାଥ ରାୟ ତାଙ୍କର ଦରବାର କବିତାରେ ଅତି ସୁନ୍ଦର ଭାବରେ ଲେଖିଛନ୍ତି। ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି ନେବ ଯେବେ ମୋତେ କୋକେଇରେ ବାଢ଼ି ଦେଇଥିବ ତହିଁ ମୋ ଶବ ଶୁଆଇ ବେନି ପାସେ ବେନି କରକୁ ଝୁଲାଇ ଯା ଦେଖି ଜାଣିବେ ଜଗତେ ସମସ୍ତେ ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ।